হাতাটা মারলে বাবা তাহলে তো পুଅ କଣ ଧରିଛ? তবে 10 মিনিট হইছে বেশি হ্যাঁ কত হইছে 1 মিনিট 55 57 2 মিনিট 10 মিনিট আর ভালো মতো ଦେଖିଲି ଆମ ଘରେ ଶାଗ ହେଇଛି ଭଲ ମନ୍ଦ ହେଇଛି ଦିନ କରିକା ସେମାନେ ଶାଗ ଫାଗ ବାଡ଼ି ଛାଡ଼ି ଏଇଟା ହେଉଛି ଆମର ସଫେଦା ଗଛ। ଏଇଟା ହେଉଛି ପାଣି କଖାରୁ ଏଇ ପଡ଼ିଛି ଆମର ପାଣି କଖାରୁ ଫୁଲ ଗୁଡ଼ା ବହୁତ ସୁନ୍ଦର। ଏଇଟା ହେଉଛି ଆମର ଡାଳିମ୍ବ ଗଛର କୁନ୍ଦିଲି ମାଣ୍ଡିଛି ଦେଖନ୍ତୁ କୁନ୍ଦିଲିର ସଫେଦା ଗଛ ଆମର ଏଇ ସଫେଦା ଅଛି। ଲାଲି ମନ୍ଦାରଟା ଦେଖନ୍ତୁ ଏଇ ଲାଲି ମନ୍ଦାର ବଢ଼ିଆ ସୁନ୍ଦର ନାଗୁଛି ଆମ ନାଲି ମନ୍ଦାର ମନ୍ଦାର ଫୁଲ ଆମର ବହୁତ ପସନ୍ଦ। ମନ୍ଦାରଟା ଦେଖନ୍ତୁ ଗଛରେ କେତେ ମନ୍ଦାର ଫୁଲ ଫୁଟିଛି ଆମର। ଏଇ ଆମ ନଡ଼ିଆ ଗଛ ଆମ ବିଲ ଏଇ ଧାନ ତିଆରି ବିଲ। ଆମ ପୁଅ ପଳେଇଲାଣି ଏ ପୁଅ ପୁରା ରାସ୍ତା ପାଖକୁ ପଳେଇଲାଣି। ପୁଅ କୁମାଦାଡ଼ ପଳେଇ ଆସ ପଳେଇ ଆସ। ପିଜୁଳି ଗଛ ଆମର ହଜବେଣ୍ଡ ତ କ'ଣ ଗାଈ କାଢ଼ିକି ଦେଇକି ଆସି ଘାସ କାଟୁଛନ୍ତି। ଘାସ କାଟିଲା ପରେ ନେଇକି ଯିବେ ଏଇ ଘାସ କାଟୁଛନ୍ତି ଦେଖନ୍ତୁ। କୁଟା ଗାଈକି କୁଟା ପକେଇବା ଆମେ ବଦାଡ଼ି ହେଇ କୁଟା ବଦାଡ଼ି ହାଏ ଛୁଆ ପଳେଇଲାଣି ସିଆଡ଼ୁ। ପିଜୁଳି ଧରିଛି ଦେଖନ୍ତୁ ଏ ପିଜୁଳି ଗଛ। ଆମର ପାଖି ଗୋଟେ ବସିଛନ୍ତି ଦେଖନ୍ତୁ ସୁନ୍ଦର ପାଖି। ଖରା ପଡ଼େ ସକାଳ
ସକାଳ ସକାଳ ପରିବେଶଟା ଦେଖ। ଖରା ପଡ଼ିବ ସେ ପାଣି ପାଳି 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 ଦାଦୁ ଏଇଟା ପାଳି ଭାବେ ହଁ ହେଟା କ'ଣ କଖାରୁ କଖାରୁ ପାଣି କଖାରୁ ପାଣି କଖାରୁ ଏତେ ବଡ଼ ହେଇଛି ଗଛରେ ଏତେ ବହୁତ ବଡ଼ ବାପ ହାତ କେମିତି ହେଇଗଲାଣି ଦେଖ ଏ ବଡ଼ ହେଇଛି ସାଧା ପଡ଼ିଯାଉଛି ହାତ କେମିତି ହେଇଯିବ କ'ଣ ହେଇଛି ହାତ ଭିତରେ ଗୋଟେ ପିଜୁଳି ହେଇଛି ପିଜୁଳି ହେଇଛି ନା ବାପାକୁ ଦେଖ ବାପାକୁ ଦେଖ ଆମ ପୁଅ କ'ଣ କରୁଛ ସେ ଦା ନେଇକି ବୁଲଛି ସେ କ'ଣ ଘାସ ରୁଦ୍ର ବାପା ରୁଦ୍ର ବାବା ଏ ବାବା ରୁଦ୍ର ଘାସ କାଟିବ ପାପା କ'ଣ କରୁଛ କୁମା ଦାବ କୁମା ତମେ ଯିବ କୁଆଡ଼େ ଘାସ କାଟିକି ଘର କୁଆଡ଼େ ଯିବ ମାମୁଁ ଯିବ ତମେ ସକାଳୁ ସକାଳୁ ମାମୁଁ ଘରୁ ଯିବ କାହିଁକି ପଢ଼ିବନି ନା ପାଠ ପଢ଼ିଛ କ'ଣ ଲେଖିଛ ଲେଖିଛ ମାମୁଁ ଘର କୋଉଟା ଯିବ ଭୁଁରେ ଯିବ ନା ମାମୁଁ ଘର କୋଉଟା ଯିବ କୁହ टाटा कर दे पापा टाटा कर दे टाटा पापा ए पापा टाटा कर दे टाटा कर दे छुट्टिया हाँ था हाथ दिया हाथ लगाने से छुट्टिया कसी गली पड़ी अपनी गाड़ी में आसुना पिजुली गुड़ा देखिए कौन काटी दौची कौन कि भोक लगुच नड़िया चारा सब बस नड़िया चारा सब काट दौची पिजुली कौन है देखुन पिजुली ना पचिगलानी खाई जाऊँ बाकी सब खाई दौरान खाइबनी तो पिजुली से भीतर बादी जाए 8 37 30 घरे पोई नाड़ी पापा आसबा ना रुह पापा नहीं पापा आइस दा रखिदियो दा किस कर घास काट कल किस खाई तुम्हें बाबा कलम शाग कलम शाग आम पकड़ वर्षा झड़ होता प्रबल जड़ होता कि वर्षार आमर गोटे गोटे पतला पतला उठे कलम शाग
କୁଆ ଗୋଟେ ଆସି ବସିଗଲା। ବାବା ଜାଲି ଦିଅ 10 ମିନିଟ୍ 7 ସେକେଣ୍ଡ ହେଇଯାଇଛି। 10 ମିନିଟ୍ ହେଇଥିଲା ବନ୍ଦ କର କୁଣ୍ଡା ଲାଲି